ନମସ୍କାର, ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି, ମୁଁ ରଶ୍ମିତା। ଏବେ ମୁଖ୍ୟ ଖବର। କଟକ ଲୋକସଭାରୁ ନାମାଙ୍କନ ଦାଖଲ କଲେ ଭର୍ତ୍ତୃହରି ମହତାବ ଓ ପ୍ରକାଶ ମିଶ୍ର। ବିଭିନ୍ନ ସ୍ଥାନରୁ ଫ୍ଲାଇଂ ସ୍କ୍ୱାଡ୍ ହାବୁଡ଼ରେ ବାଇକ୍ ଆରୋହୀ, ଜବତ ହେଲା 3,90,000 ଟଙ୍କା। ଭୁବନେଶ୍ୱରରୁ ପୁଣି ବ୍ରାଉନ୍ ସୁଗର ଜବତ, ପୁଣି ଭୁବନେଶ୍ୱର ବିମାନବନ୍ଦରରୁ ଜବତ ହେଲା ସୁନା। ନ୍ୟାୟ ଦେବାରେ ଅସମର୍ଥ ରାଜ୍ୟ ସରକାର, ନବୀନ ନିବାସ ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଏବେ ସମ୍ପୂର୍ଣ୍ଣ ଖବର। କଟକ ଲୋକସଭା ଆସନରୁ ନାମାଙ୍କନ ଦାଖଲ କଲେ ଭର୍ତ୍ତୃହରି ମହତାବ ଓ ପ୍ରକାଶ ମିଶ୍ର। କଟକ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ବୁଧବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅପରପକ୍ଷରେ କଟକ 14 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ ନିଜ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଟକ ସଦର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଚନ୍ଦ୍ରସାରଥୀ ବେହେରା। ଭର୍ତ୍ତୃହରି ମହତାବ 1198 ମସିହାରୁ କଟକ ଲୋକସଭା ଆସନରୁ ଲଗାତାର ସାଂସଦ ଭାବେ ନିର୍ବାଚିତ ହୋଇଆସୁଛନ୍ତି। ଗତଥର ସେଠାରେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିଥିଲେ। କଟକ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ମଧ୍ୟ ନିଜ ନାମାଙ୍କନ ଦାଖଲ କରିଛନ୍ତି। ବିଜେପି କର୍ମକର୍ତ୍ତାଙ୍କ ସହ ରାଲିରେ ସେ ପ୍ରାର୍ଥୀପତ୍ର ଭରିଥିଲେ। ବରିଷ୍ଠ ଆଇପିଏସ୍ ପ୍ରକାଶ ମିଶ୍ର ଗତ କିଛି ଦିନ ତଳେ ବିଜେପିରେ ମିଶିବା ପରେ କଟକ ଲୋକସଭା ପାଇଁ ତାଙ୍କୁ ଦଳ ଟିକେଟ୍ ଦେଇଛି। ବିଭିନ୍ନ ସ୍ଥାନରୁ ଫ୍ଲାଇଂ ସ୍କ୍ୱାଡ୍ ହାବୁଡ଼ରେ ବାଇକ୍ ଆରୋହୀ। ନିର୍ବାଚନ ନିକଟତର ହେଉଥିବାରୁ ବିଭିନ୍ନ ଅଞ୍ଚଳରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଚଳଚଞ୍ଚଳ ହୋଇ ଉଠିଛନ୍ତି, କାରଣ ନିର୍ବାଚନରେ ଟଙ୍କା ବାଣ୍ଟି ଭୋଟରଙ୍କୁ ଆକୃଷ୍ଟ କରିବାର ନଜର ରହିଛି। ତେଣୁ ବିଭିନ୍ନ ରାଜନୈତିକ ଦଳ ଅନେକ ମାଧ୍ୟମରେ ଗାଡ଼ିରେ ଟଙ୍କା ନେଇ ଯାଉଥିବା ଦେଖିବାକୁ ମିଳିଛି। ଅନେକ ଫ୍ଲାଇଂ ସ୍କ୍ୱାଡ୍ ହାବୁଡ଼ରେ ପଡ଼ିଛନ୍ତି। ଏହି କ୍ରମରେ ଆଜି 2 ସ୍ଥାନରୁ ଟଙ୍କା ଜବତ ହୋଇଛି। ସୁବର୍ଣ୍ଣପୁର ଅଞ୍ଚଳର ସେଲେଡ଼ି ଛକରେ ଗାଡ଼ିଗୁଡ଼ିକର ଯାଞ୍ଚ ଚାଲିଥିବା ସମୟରେ ଏକ ପଲ୍ସର ଓ ଅନ୍ୟ ଏକ ବାଇକ୍ରୁ 2,23,000 ଟଙ୍କା ଜବତ ହୋଇଛି। ଏହାସହ 2 ବାଇକ୍ ଆରୋହୀଙ୍କୁ ଅଟକ ରଖାଯାଇଛି। ସେହିପରି କେନ୍ଦୁଝର ଆନନ୍ଦପୁର କାନପୁର ନିକଟରେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା 1,67,000 ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରୁ ପୁଣି ବ୍ରାଉନ୍ ସୁଗର ଜବତ। ପୁଣି ଭୁବନେଶ୍ୱରରୁ ବ୍ରାଉନ୍ ସୁଗର ଜବତ ହୋଇଛି। ଅପରାଧୀଙ୍କ ବିଭିନ୍ନ ଆଡ୍ଡାରେ ଆଜି କ୍ୱେଟ୍ ଓ ପୋଲିସ ଚଢ଼ଉ କରିଛି। ଜଟଣୀ ଓ ଖାରବେଳ ନଗର ଅଞ୍ଚଳରୁ 50 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଗୋଟିଏ ମାଉଜର, ବାଇକ୍ ଓ 1,50,000 ଟଙ୍କା ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି 2 ଅଞ୍ଚଳରୁ ଜବତ ହୋଇଥିବା ବ୍ରାଉନ୍ ସୁଗରର ମୂଲ୍ୟ ପ୍ରାୟ 5,00,000 ଟଙ୍କା ବୋଲି ଜଣାପଡ଼ିଛି। ପୁଣି ଭୁବନେଶ୍ୱର ବିମାନବନ୍ଦରରୁ ଜବତ ହେଲା ସୁନା। ରାଜଧାନୀ ଭୁବନେଶ୍ୱର ସୁନା ଚାଲାଣକାରୀଙ୍କ ଆଡ଼ା ପାଲଟିଛି। ବାରମ୍ବାର ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ ହେଉଛି। ଆଜି 2 ଜଣଙ୍କ ଠାରୁ 278 ଗ୍ରାମ ସୁନା ଜବତ ହୋଇଛି। ଅବକାରୀ ଗୁଇନ୍ଦା ବିଭାଗ ବ୍ୟାଙ୍କରୁ ଆସୁଥିବା 2 ଯାତ୍ରୀଙ୍କ ପାଖରୁ ଏହି ସୁନା ଜବତ କରିଛି। 2 ସୁନା ଚାଲାଣକାରୀ ବ୍ୟାଙ୍କରୁ ସୁନା ଆଣି ନିଜ ପୋଷାକ ବଟନରେ ଲୁଚାଇ ରଖୁଥିବା ବେଳେ ଧରା ପଡ଼ିଛନ୍ତି। ଧରା ପଡ଼ିଥିବା ଏହି 2 ଚାଲାଣକାରୀଙ୍କ ଘର ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 9,00,000 ଟଙ୍କା ବୋଲି ଆଶଙ୍କା କରାଯାଉଛି। ନ୍ୟାୟ ଦେବାରେ ଅସମର୍ଥ ରାଜ୍ୟ ସରକାର, ନବୀନ ନିବାସ ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ମହିଳାଙ୍କୁ ନ୍ୟାୟ ଦେବାରେ ଅସମର୍ଥ ରାଜ୍ୟ ସରକାର। ପୀଡ଼ିତ ମହିଳାଙ୍କୁ ନ୍ୟାୟ ଦେଇପାରିଲେନି ରାଜ୍ୟ ସରକାର। ନ୍ୟାୟ ନପାଇ ଶେଷରେ ନବୀନ ନିବାସ ଆଗରେ ଆତ୍ମାହୁତି କରିବାକୁ ଉଦ୍ୟମ କରିଛନ୍ତି ମହିଳା। ମହିଳା ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରୁଥିଲେ। ଆତ୍ମାହୁତି ଉଦ୍ୟମ ବେଳେ ମହିଳାଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ଉଦଳା ବିଜେଡ଼ିର ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସାରେନଙ୍କ ନାଁରେ ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ବିଜେଡ଼ି ପ୍ରାର୍ଥୀ ତାଙ୍କ ଇଜ୍ଜତ ସହ ଖେଳିଥିବା ସେ କହିଛନ୍ତି। ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ଆତ୍ମାହୁତି କରିବାକୁ ଉଦ୍ୟମ କରୁଥିଲେ। ତେବେ ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ନିମନ୍ତେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।